ଏ ବାପରେ ଗୋଟେ ଥରେ କି ବାବା ଦେଖନ୍ତୁ କେମିତି ମାଛ ଲାଗିଛି ସବୁ କଣ୍ଟାରେ, ଆପଣ ସମସ୍ତେ ଦେଖନ୍ତୁ ଯେତିକିଟା କଣ୍ଟା ସେତିକିଟା ମାଛ ସବୁ ଲାଗିଛନ୍ତି ଦେଖନ୍ତୁ। ବଡ଼ ତଳେ ଯେଉଁଟା ଲଗେଇଛ ସେଇଟାକୁ ଖାଉଛନ୍ତି ନା ଯେଉଁ କରେ କରେ ଯେଉଁ ଜିଆ ଗୁଡ଼ା ଲଗେଇ ଛୋଟ ଛୋଟ ଜିଆ ଗୁଡ଼ା ଖାଉଛନ୍ତି, ଆଉ ତଳେ ଯେଉଁଟା ବଟି ଲାଗିଲା ଓ ତଳେ ସେଟା ରଖିଥିବ। ଏ ଯେଉଁ ମାଛ ଗୁଡ଼ା ପଡ଼ିଛନ୍ତି ସବୁ ଏଇ ଛୋଟ ଛୋଟ ଯେଉଁ କଣ୍ଟା ଲାଗିଛି ସେଥିରେ ନାହିଁ ଦେଖନ୍ତୁ କେମିତି ଲଗେଇଛନ୍ତି ତନ୍ତରେ, ସେପଟେ ଲାଗିଛି ପ୍ରାୟ ପାଖାପାଖି 10 ଖଣ୍ଡେ କଣ୍ଟା ଲାଗିଥିବ। ଏଇ ଯେଉଁ ତନ୍ତଟା ଦେଖାଯାଉଛି ଭାଇନା ବସିଛନ୍ତି, ଆଉ ସେଠି ତ ମାଛ ମାରିଛନ୍ତି ଦେଖ, ପୁରା ଆସନ୍ତୁ ଦେଖିବେ କେଉଁ ସାଇଜ୍ର ପୁରା ସଲିଡ଼ ମାଛ ପଡ଼ିଛି, କଣ୍ଟା ସାଇଜ୍ରେ ମାନେ ଫିଙ୍ଗିକି ସେମାନେ ପକେଇଛନ୍ତି। ଏବେ ଦେଖିବା ଏଇ ସାନ ଭାଇ ଆମର ଏବେ ଫୋପାଡ଼ିବେ, ଦେଖନ୍ତୁ ସେ ବର୍ତ୍ତମାନ ଜିଆ ଗୁନ୍ଥୁଛନ୍ତି, ଆଉ ଏଇଟା ଦେଖନ୍ତୁ ଏଇଟା ହେଉଛି ସିସା, ସିସା ଏଇଟା ଲାଗିଛି କାରଣ ଏଇଟା ବାଲି ଭିତରେ ୱେଟ୍ କରି ରଖିବ ନାହିଁ ଭସେଇବନି, ନ ଭସେଇବା ପାଇଁ ସିସାଟା ଲଗାହେଇଛି। ଆଉ ଦେନ୍ ଏଥିରେ ଦେଖନ୍ତୁ ଯେଉଁ କଣ୍ଟା ଗୁଡ଼ା ଲାଗିଛି ସବୁ ଦେଖନ୍ତୁ କେତୋଟି କଣ୍ଟା ଲାଗିଛି ସବୁ, ଆପଣ ଦେଖନ୍ତୁ ଏଇଟା ସବୁ ବନିଶ କଣ୍ଟା ହେଲା, ଏସବୁ ଲାଗିଛି ସବୁ ମାଛ ଖାଇବେ ଧରି ବାବା ତଳେ ଛାଡ଼ିବି ମାଛ ଗୁଡ଼ା ଦେଖନ୍ତୁ ମାଛ ଏସବୁ କେଉଁ ମାଛ ସାଲଟ ସାଲଟ ମାଛ ଯାଉଛି ୱାଓ। ସବୁଠୁ ବେଷ୍ଟ ମାଛ ହେଉଛି ଏଇଟା, ମାନେ ଏଇ ମାଛ ପ୍ରାୟ ଶୀତ ଦିନ ଏଇ ମାଛ ପ୍ରାୟ ପଡ଼ନ୍ତି ଜାଲରେ ଦେଖିବେ ନାଇଁ, ବଢ଼ିଆ ଭଲ ମାଛ ନା ଏଇଟା ମାଂସିଆ ମାଛଟା। ଦେଖନ୍ତୁ ଏ ସାନ ଭାଇ ଜଣଙ୍କ ଗଲେ ଫୋପାଡ଼ିବେ, ଭାଇ ଜଣଙ୍କ ଅଲରେଡ଼ି ଫୋପାଡ଼ିକି ଅଛନ୍ତି, ମାଛ ଯେତେବେଳେ ଖାଇବା ସେ କଣ୍ଟା ଲାଗିବେ ଭାଇ ଭିଡ଼ିବେ ତାଙ୍କୁ, ଆମେ ଖାଲି ଦେଖିବା ତ ଦେଖନ୍ତୁ ଭିଡ଼ିଲେ ଭାଇ ବର୍ତ୍ତମାନ ଭିଡ଼ୁଛନ୍ତି ଆଇ ଥିଙ୍କ ମାଛ ବୋଧେ ଦେଖନ୍ତୁ ଭାଇ ଲାଗିଛନ୍ତି ନା ଲାଗିନାହାନ୍ତି ତ ଦେଖନ୍ତୁ ସମୁଦ୍ରର ଭ୍ୟୁଟା ଟିକେ ଦେଖ ପାଣି, ଆମେ ଦିନେ ଆସିଥିଲୁ ପାଣି ଏଇଠି ନା ଥିଲା, ଆମେ ଏଇଠି ରିଲ୍ସ ବନେଇକି ଯାଇଥିଲୁ ପୂର୍ବ ଭିଡ଼ିଓରେ ଆମେ ଦେଖିଛୁ ପକେଇଛୁ ଆମର ଦେଖିଥିବେ, ତ ଦିନକୁ ଦିନ ଆମକୁ ଲାଗୁଛି କି ପାଣି ବର୍ତ୍ତମାନ ଭିତରୁ ଭିତରୁ ପଶିଯାଉଛି, କିନ୍ତୁ ଏଠି ଯେଉଁ ଭାଇମାନେ ଅଛନ୍ତି ଯେଉଁମାନେ ମାଛ ମାରୁଛନ୍ତି ଯେଉଁ ଡଙ୍ଗା ଲାଗିଛି ଦେଖନ୍ତୁ ଯେଉଁ ଡଙ୍ଗା ଲାଗିଛି ସେମାନେ କହୁଛନ୍ତି କି ନାଇଁ ବର୍ଷକୁ ବର୍ଷ ପାଣି ଆଗକୁ ଆଗକୁ ମାଡ଼ିକି ଆସୁଛି, ଯେହେତୁ ଆମେ ଅଦିନେ ଆସିକି ଦେଖୁଛେ ତ ଆମକୁ ଲାଗୁଛି କି ମାଛ ସରି ପାଣି ସମୁଦ୍ରଟା ଭିତରୁ ଭିତରୁ ପଶିଯାଉଛି ବୋଲି ଆମକୁ ସେଭଳିଆ ଫିଲ୍ ହେଉଛି, କାହିଁକିନା ଆମେ ଗତଥର ଆସିଥିଲୁ ପାଣି ପୁରା ସେପଟେ ଥିଲା ମୁହାଁଟା ସେପଟେ ଥିଲା, ଏଇଠି ମୁହାଁଟା ଥିଲା, ମାନେ ଏଇଟା ହେଉଛି ଆପଣ ଦେଖୁଛନ୍ତି ଋଷିକୁଲିଆ ନଦୀ ଦେଖନ୍ତୁ ମାଛ ଗୁଡ଼ା ପଡ଼ୁଛି ଏବେ ଭାଇ ଏଇଟା ନେଇ ବିକ୍ରି କରୁଛନ୍ତି ନା ଖାଉଛନ୍ତି ସବୁ ଖାଉଛନ୍ତି କେତେ ଲାଗି ପଡ଼ୁଛି ମାଛ ବେଶୀ ପଡ଼ିବନି କ'ଣ କିଲୋ 2 କିଲୋ ଏମିତି ପଡ଼େ ନାଇଁ ଏତେ ବର୍ତ୍ତମାନ 2 କିଲୋ ପରେ ହେବ ନା 2 କିଲୋ 3 କିଲୋ ପରେ ପଡ଼େ ନା ଘରେ ସମସ୍ତେ ଖାଇଦିଅନ୍ତି ମାନେ ବଡ଼ ପରିବାର ବୋଧେ ଏପଟେ ମାଛ ବିକ୍ରି କରୁଛନ୍ତି ନା କରୁନାହାନ୍ତି କେତେ କେଜି ଲାଗେ ଖାଇଦେଲି ଦେଖନ୍ତୁ ଭାଇନା ବର୍ତ୍ତମାନ ସୂତାଟା ଘୋଡ଼େଇକି ବର୍ତ୍ତମାନ ଟାଣୁଛନ୍ତି ଆଉ ସେମାନେ ଜାଣିପାରୁଛନ୍ତି ଭିତରେ ମାଛ ଲାଗିଛି ଦେଖନ୍ତୁ ଅଲରେଡ଼ି ମାଛ ଲାଗିଛି ଦେଖନ୍ତୁ ଏ ବାପରେ ଗୋଟେ ଥରେ କି ବାବା ଦେଖନ୍ତୁ କେମିତି ମାଛ ଲାଗିଛି ସବୁ କଣ୍ଟାରେ, ଆପଣ ସମସ୍ତେ ଦେଖନ୍ତୁ ଯେତିକିଟା କଣ୍ଟା ସେତିକିଟା ମାଛ ସବୁ ଲାଗିଛନ୍ତି ଦେଖନ୍ତୁ ଏକ୍ସଲେଣ୍ଟ ମାନେ ଦେଖିଲେ ଯେତେଟା କଣ୍ଟା ଲାଗିଛି ବର୍ତ୍ତମାନ ମାଛ ସେତିକି ମୁଁ ପୁରା ଏକ୍ସାଇଟେଡ଼୍ ଅଛି ଭାଇନା ଯେତିକି ନଥିବେ ମାଛ ଧରିକି ଆମେ ପୁରା ଦେଖିକି ପୁରା ଏକ୍ସାଇଟେଡ଼୍ ଅଛୁ କାହିଁକିନା ଏମିତି ଆମେ କେବେ ଦେଖିନୁ, ଆମେ ଦେଖିଛୁ ଗୋଟେ ଖାଡ଼ିରେ ଗୋଟିଏ କଣ୍ଟା ଲାଗିବାର ଗୋଟିଏ ମାଛ ବଢ଼ିଆରେ ଦେଖିଛି କିନ୍ତୁ ଗୋଟିଏ ଥରକେ 4-5 ମାଛ ପଡ଼ୁଛନ୍ତି ଏପଟେ 5 କଣ୍ଟାରେ ସେଇଟା ପୁରା ଏକ୍ସାଇଟେଡ଼୍ ଦେଖନ୍ତୁ ମୁଁ ଦେଖନ୍ତୁ ୱାଓ ୱାଓ ବହୁତ ବଢ଼ିଆ ସବୁଗୁଡ଼ାକ ସବୁ ମନିଷରା କଣ୍ଟିଆ ଲାଗିଛନ୍ତି ଏ କ୍ଲାସ୍ ମାଛ ସବୁ ମାନେ ଏ ମାଛକୁ ଖାଇବେ ଆପଣ ସବୁ ଇଲିଶି ଫିଲିଶି ମାଛ ସବୁ ସାର୍ ମାନେ ଯେଉଁ ଇଲିଶି ମାଛ ଆପଣ ଖଇଙ୍ଗା ମାଛ ସବୁ ଭୁଲିଯିବେ ଏଇ ଯେଉଁ ମାଛ ଯେଉଁ ଟେଷ୍ଟ ଆକ୍ଚୁଆଲି ସତରେ ବଢ଼ିଆ ଲାଗେ ଦେଖନ୍ତୁ ୱାଓ ୱାଓ ଭାଇନା ପ୍ରଥମେ ପ୍ରଥମେ ଭାଇନାଙ୍କୁ ଜାଣିପାରୁନଥିଲେ ଭାଇନା ଭାବୁଥିଲେ ନାଇଁ ସେ ଘୁରେଇ ଦେବା ତେଣୁ ସେ ଘୁରେଇ ଦେଉଥିଲେ ବଟ୍ ଅଧା ବାଟା ଘୁରେଇ ସାରିଲା ପରେ ଭାଇନା ଫିଲ୍ କଲେ କେତେ ମାଛ ଲାଗିଛନ୍ତି ସେଥିପାଇଁ ପୁରା ଏକ୍ସାଇଟେଡ଼୍ ଆଉ ତ ଦେଖନ୍ତୁ ପୁଣି ଆଉଥରେ ଫୋପଡ଼ା ହେବ କେମିତି ଫିଙ୍ଗଡ଼ା ହେଉଛି ଆମେ ଦେଖିବା କେମିତି ସେ ଫୋପାଡ଼ୁଛନ୍ତି ଏବେ ଦେଖିବା ଆଉ ଫୋପାଡ଼ିକି କେମିତି ପୁରା ସମୁଦ୍ର ଭିତରକୁ ପୁରା ଅଧା ବାଟକୁ ପଠେଇ ଦେଉଛନ୍ତି ଦେଖନ୍ତୁ ଭାଇ ଆମର ସାନ ଭାଇ ଅଛନ୍ତି ହେଲ୍ପର ସେ ଖାଲି ମାଛ ପୁରା ଖାଦ୍ୟ ଲଗେଇବେ ମାଛ ପାଇଁ ମାଛ ବାହାର କରିବେ ଦୂରେକି ରୁହ ମୋତେ ଦୂରେକି ରୁହ ଏବେ ଦେଖନ୍ତୁ କେମିତି ସେ ବର୍ତ୍ତମାନ ମାନେ ଘିରିଗିରି ଘିରିଗିରି କରିକି ତା ଫୋପାଡ଼ିବେ ଟିକେ ଭଲସେ ନଜର କରନ୍ତୁ ୱାଓ ଦେଖନ୍ତୁ କେତେ ଅଧା ମାନେ ଦେଖନ୍ତୁ
ଦେଖିଲେ ଆପଣ ଦେଖନ୍ତୁ କେତେ ଯାଇକି ମାନେ ପୁରା ଅଧାରେ ପଡ଼ିଛି। ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଆଉ ଏଇଟା ସମୁଦ୍ର। ଏଇଟା ହେଉଛି ଆଜ୍ଞା ମୁଁ କହିଦେଉଛି, ଏଇଟା ହେଉଛି ମୁହାଣ, ମାନେ ଋଷିକୁଲ୍ୟା ଆଉ ସମୁଦ୍ର ଏଠି ହିଁ ମିଶିଛନ୍ତି। ଏଇଟା ହେଉଛି ଋଷିକୁଲ୍ୟା ନଦୀ, ମୋର ଲେଫ୍ଟ ସାଇଡ଼୍ ଯେଉଁ ହାତ ଦେଖିଛି ଋଷିକୁଲ୍ୟା ନଦୀ। ଏଇ ଯେଉଁ ସାମ୍ନା ପଟେ ସେ ବାଲି ସେପଟେ ଦେଖୁଛନ୍ତି, ଏଇଟା ସମୁଦ୍ର। ଏଇଠି ତାଙ୍କର ମିଳନସ୍ଥଳ ହେଇଛି, ଏଇଟା ହେଉଛି ମୁହାଣ, ହଁ ସମୁଦ୍ର ଦେଖୁଛନ୍ତି। ତ ଏଇ ମୁହାଣରେ ବସିକି ଭାଇ ଆମର ମାଛ ମାରୁଛନ୍ତି, ପୁରା ପ୍ରାୟ ପାଖାପାଖି 2-2.5 KG ମାଛ ପଡ଼ି ସାରିଲାଣି। ଆମେ ଏତେ କଷ୍ଟ କରିକି ଥରେକେ ଗୋଟେ ସେ ତାଠୁ କମ୍ ଟାଇମ୍ରେ, ମୋତେ ଲାଗୁଛି ଆମେ ପୁରା ଆଜି ଖୁସି ଅଛେ କି ଆମେ ଯେଉଁ ମାଛ ଦେଖିବାକୁ ଆସିଥିଲେ ଆଜି ଦେଖିଲେ ପୁରା ରିଅଲ, ମାନେ ଏମିତି ଫୋପାଡ଼ିକି ଆଉ ଥରେ ଆସିକି ଦେଖିଥିଲି, କିନ୍ତୁ ମାଛ ଫୋପାଡ଼ୁଥିଲେ ମାଛ ପଡ଼ିବାରେ ମୁଁ ଦେଖିନଥିଲି, କିନ୍ତୁ ଆଜି ଦେଖିଲି 4-5 ଲାଗେ ଏମିତି ପଡ଼ିବାର ଏକାବେଳେ 5ଟା ପୁରା। ଏବେ ଦେଖିବା କେତେଟା ମାଛ ପଡ଼ୁଛି, ଆସନ୍ତୁ ପଚକର ମାନେ ମଝିରେ କେତେ ପାଣି ହେବ, କଥା କେତେ ମୁଣ୍ଡ ପାଣି ରହିବ, 2 ମୁଣ୍ଡ କେତେ ଯାଇଛନ୍ତି କେବେ, ଏଇଟା ଲୁଣି ପାଣି ନା। ଆପଣ ଯେଉଁ କଣ୍ଟାଟା ପକେଇଲେ ସେ ସିସାଟା ତଳେ ଥିବ, କିନ୍ତୁ ଯେଉଁ ଉପରେ ମାଛ ଲାଗିଲେ ଏଇଟା ଉପରେ ହସ୍ତୁ ନାଇଁ, ଧରିକି ଭିଡ଼ି ରଖିଛନ୍ତି ନାଇଁ, ବୋଧେ ଲାଗିଯାଇଛି ଏଭଳି ଗୋଟେ ଲାଗିଗଲା, ଆଉ 3-4 ଥର ଏମିତି ୱେଟ୍ କରିବେ ନାଇଁ କି, ଏମିତି ହେଇଗଲା ହେଇଗଲା 5ଟା କଣ୍ଟା ଦେଖିସାରିଲାଣି, କିନ୍ତୁ କେମିତି କଣ୍ଟା ହେଇଛି ପୁରା ପୁରା ତାର ଆଂଶ କେମିତି ବାହାରିକି ଅଛି କଣ୍ଟାରେ, ମାଛ ଗିଳିବ ମାନେ ଟକ୍ଟା ଲାଖିବ ନୋ ଡାଉଟ୍। ଆଉ ସବୁଠୁ ଗୋଟେ ମଜା, ଆଉ ଗୋଟେ ସବୁଠୁ ମଜା କଥା ଦେଖନ୍ତୁ, ଏଠି ପୁରା ଫୁଲ ଫୁଲ ଆପଣଙ୍କୁ ଦେଖାଯାଉଥିବ, ଆପଣଙ୍କୁ ହୁଏତ କ୍ୟାମେରାରେ ଦେଖାଯାଉଥିବ ନାହିଁ ମୁଁ କହିପାରିବିନି, ଆପଣଙ୍କୁ ସବୁ ରେଡ୍ ରେଡ୍ କଲର୍ ସବୁ ଦେଖନ୍ତୁ ଫୁଲ ଦେଖାଯାଉଛି, ଦେଖନ୍ତୁ ପୁରା ଫୁଲ ଦେଖାଯାଉଛି, ଇଏ ହେଉଛି ଦେଖାଯାଉଛି। ତ ଇଏ ହେଉଛି ସବୁ କ'ଣ କହିଲେ ଆପଣ ଯେଉଁ ଦେଖୁଛନ୍ତି ସବୁ କଙ୍କଡ଼ା, ଏଇ ଚାଲା କଙ୍କଡ଼ା ସବୁ ଏତେ ସ୍ପିଡ଼ିଲି ଏମାନେ ତାଙ୍କ ଘରକୁ ଯାଆନ୍ତି, ଦେଖିଲି ଆସନ୍ତୁ ହାତ କାଢ଼ି ଦେଖାଯାଉଛି, ଦେଖନ୍ତୁ ମୁଁ ତ ବର୍ତ୍ତମାନ ଦୌଡ଼ୁଛି ପାଖକୁ ଆସି ଫିଲ୍ କରୁଛ, ଦେଖ ଦେଖନ୍ତୁ ଧରିବାକୁ ଚେଷ୍ଟା କଲେ, ଦେଖନ୍ତୁ ବଡ଼ ବଡ଼, ହଁ ଦେଖନ୍ତୁ ସେ ଭାଇଙ୍କର ପାଖରେ ଗୋଟେ ଅଛି। ଆଉ ଗୋଟେ ଜିନିଷ ସବୁଠୁ ଆକର୍ଷଣ ମାନେ ଆଶ୍ଚର୍ଯ୍ୟ କଥା, ଯେ କଙ୍କଡ଼ାମାନେ ଯେତେ ସ୍ପିଡ଼ ଭିତରକୁ ଯାଉଛନ୍ତି, ଯେତେ ଶୀଘ୍ର ଆମେ ଖୋଳିବା ସେ ସେତେ ସ୍ପିଡ଼ ଭିତରକୁ ଭିତରୁ ପଳାଉଛନ୍ତି, ତାଙ୍କୁ ଧରିବାଟା ବହୁତ କଷ୍ଟ। ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ, ଏଇଟା ପୁରା ପ୍ରାକ୍ଟିକାଲ ଦେଖେଇବି, ଦେଖନ୍ତୁ ସେ କଙ୍କଡ଼ାଟା ଦେଖନ୍ତୁ ପୁରା ଉପରେ ବୁଲୁଛି, ଆପଣ ଦେଖନ୍ତୁ ମୁଁ ଛପି ଛପି ଯାଉଛି, ଛପି ଛପି ଗଲି, ନା ବହୁତ ଚେଷ୍ଟା ପରେ ମଧ୍ୟ ବିଫଳ ହେଲି, ସେ ପଶିଗଲା ଭିତରେ, କେମିତି ଆମେ ନେଇ ଧରିପାରିବା, ଧରିପାରିଲି ନାହିଁ, କିନ୍ତୁ ମୁଁ ତ ପଡ଼ିଗଲି, ମୋବାଇଲ୍ ତ ବନ୍ଦ ହେଇଗଲା, କିନ୍ତୁ ସେ କଙ୍କଡ଼ାଟାକୁ ମୁଁ ଧରିପାରିଲିନି, ଭାରି ଦୁଃଖର ବିଷୟ, ଲୁଣି ପାଣି ଦେହରେ ଲାଗିଗଲା କିନ୍ତୁ ମାଛ ମୁଁ ତ ଧରିପାରିଲିନି। ଗୋରେଇ ଗୋରାଇ ଇଏ ହେଉଛନ୍ତି ଗୁରେ ଭାଇ, ଭାଇ ଜାନ ଭାଇ ଶୁଣ, ଆମକୁ ଯଦି ଡାକିବ ମାଛ ଖାଇବା ମାଛ, ହଁ ଦେଖିବ ଡାକିବ ମାଛ ଖାଇବାକୁ, ଏଇଠି ହେଲା ହେଲା ହେଲା, ଆସ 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 ଆଉ ଥରେ ଟଣା ହେଲା, ଏ କ'ଣ ଗୋଟେ ଚାଲିକି ଗଲା ଭଳିଆ ଲାଗୁଛି ସୂତ୍ରଟା, ଲାଗିଛି ଏଥର ନା ପୁଣି ଜଣାପଡ଼ିବାକୁ ଆଇଲେ, ତୁମର ସେ ଡଙ୍ଗା ଅଛି ନା ନାହିଁ, ଡଙ୍ଗା ଅଛି ନା, ଏବେ କିନ୍ତୁ ମନା କରାଯାଇଛି ଭିତରକୁ ଯିବାକୁ ନାହିଁ, ଓ ପୁରା ମାଛ ବେଳେ ଜବରଦସ୍ତ ମାଛ ଲାଗିଛି ଦେଖିବି ତା, ଆରେ ବାବା ଧରିଯାଉଛନ୍ତି, ଖସିଗଲା ଗୋଟେ ଆଉ, ଅଲରେଡ଼ି ଗୋଟେ ମାଛ ଅଲରେଡ଼ି ଖସିକି ପଳେଇଲା, ବହୁତ ଚାଲାକ ଥିଲା ବୋଧ, ସେ ଖାଇ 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 ତା ଥମଣ୍ଡଟା ଛିଡ଼ି ଆସିଥିଲା ଭିଡ଼ିଆ ଭିତରେ, ସେ ଖସିକି ପଳେଇ ତା ଜୀବନ ଆଜି ବଞ୍ଚିଗଲା, ସିଏ ବର୍ତ୍ତମାନ ଯାଇକି ତାଙ୍କ ବନ୍ଧୁବାନ୍ଧବକୁ କହିଦେବ, ବାର୍ଥଡେ ବାର୍ଥଡେ ସେଲିବ୍ରେସନ୍ କରିବ, ସେ ଗୋଟେ ଥରକେ 5 ଟା ମାଛ।
ହେଲା ଆସ।